ମୁଁ ବି ତମକୁ ଚ୍ୟାଲେଞ୍ଜ କରୁଛି। ତମ ଆଖି ସାମ୍ନାରେ ତମ ଲାଡ଼ଲି ଭଉଣୀ ତାରାର ଭଲ ପାଇବାକୁ ମୁଁ ତାଠୁ ଛଡ଼ିଲିନି। ତରୁଣଙ୍କ ସହିତ ମ୍ୟାରେଜ ତ ମୋର ହବ। ତ୍ରିଶା ସେ କଥା ସମୟ କହେ। ତରୁଣଙ୍କ ସାଙ୍ଗରେ କାହାର ବାହାଘର ହବ? ତାରା, ତାରା, ତାରା କ'ଣ ହେଲା? ତାରା तारिणी आखिर तारा आज राति 9:00 तरंग और तरंग प्लस रे।